ଦେଖନ୍ତୁ, ଏଇଠି ମୁଁ 2-3 ଚାମଚ ଖଣ୍ଡେ ଦହି ନେଇଯାଇଛି। ତା ସହିତ ଆମେ ଇନୋ ମିଶାଇବା। ଇନୋ ମିଶେଇକି କ'ଣ କରିବା, ଗୋଟେ 10-15 ମିନିଟ୍ ପାଇଁ ଛାଡ଼ିଦେବା। ଏଥିରେ ଭଲ ଭାବରେ ମିଶାଇ ସାରିବା ପରେ ଏବେ କ'ଣ କରିବା, ଟିକେ ତେଲ ଦେବା। ଏଥିରେ ଆପଣ ରିଫାଇନ୍ ଅଏଲ୍ ୟୁଜ୍ କରିବେ, ସୋରିଷ ତେଲ ଆପଣ ୟୁଜ୍ କରିବେନି। ଆମେ ଘରେ ଥିବା ଏଭଳି କିଛି କଟୋରୀ ନେଇକି କ'ଣ କରିବା, ତା ଦେହରେ ଆମେ ମାପିକି ସବୁ ଜିନିଷ ନେବା। ଦେଖନ୍ତୁ, ମୁଁ ଏଠି ଗୋଟେ କଟୋରୀ ନେଇଯାଇଛି ସୁଜି। ଦେଖନ୍ତୁ, ଗୋଟେ ଅଧାରୁ ଟିକେ ଅଧିକ ଟିକେ ନେଇଛି ଆମର ଅଟା। ଆପଣ ଅମୁଲ ବି ନେଇପାରିବେ। ଦେଖନ୍ତୁ, ଏଇଠି 2ଟା ଇଲାଇଚି ସହିତ କିଛି ଚିନି ମଧ୍ୟ ମୁଁ ନେଇଯାଇଛି। ଆପଣ ଟିକେ ଲୁଣ ଆଡ଼୍ କରିଦେବେ। ତାପରେ ତାକୁ ମିକ୍ସି ଜାର୍ରେ ଟିକେ ଗ୍ରାଇଣ୍ଡର କରିଦେବେ। ଦେଖନ୍ତୁ, ମୁଁ ତାକୁ ମିକ୍ସି ଜାର୍ରେ ଗ୍ରାଇଣ୍ଡର କରିଦେଇଛି, ପୁରା ଫାଇନ୍ ପେଷ୍ଟ କରିନେଇଛି। ଆପଣ ଏଇଭଳି ଭାବରେ ଫାଇନ୍ ପେଷ୍ଟ କରିନେବେ। ଦେଖନ୍ତୁ, ପୂର୍ବରୁ ରଖିଥିବା ସେ ଦହିରେ ମୁଁ କ'ଣ କରିଛି, ଡ୍ରାଏ ପାଉଡ଼ର ଗୁଡ଼ିକୁ ମିକ୍ସ କରିନେଇଛି। ଏବେ କ'ଣ କରିବା, ଧୀରେ ଧୀରେ କରିକି ଆମେ କ୍ଷୀର ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଇଠି କ୍ଷୀର ପକାଇକି ମିକ୍ସ କରିନେଇଛି। ଆପଣ ଆକୁ 15 ମିନିଟ୍ ଖଣ୍ଡେ ରେଷ୍ଟ କରିବାକୁ ଛାଡ଼ି ଦିଅନ୍ତୁ। ତା ଭିତରେ ଆମେ ଅନ୍ୟାନ୍ୟ ପ୍ରିପାରେସନ୍ କରିନେବା ଆ ଭିତରେ। ଦେଖନ୍ତୁ ଦେଖନ୍ତୁ, ମୁଁ ଏଇଠି କ'ଣ କରିଛି, ଚେରି କିଛି ନେଇକି ତାକୁ ନା ଅଟାରେ ଗୋଳେଇକି ଏଇଠି ରଖିଦେଇଛି। ଆପଣମାନେ ଆ ଜାଗାରେ ଡ୍ରାଏ ଫ୍ରୁଟ୍ସ ନେଇପାରିବେ, ଯାହା ଆପଣଙ୍କ ମନ, ଚକୋଲେଟ୍, ଯାହା ବି ମନ ଆପଣଙ୍କ ସେୟା ଆପଣ ନେଇପାରିବେ। ଏଠି ଆମେ କ'ଣ କରିବା, କେକ୍ ଟିନ୍ ଗୋଟେ ନେଇଯିବା। ଏଥିରେ ତେଲ ଡଷ୍ଟ କରିକି ଟିକେ ଆମେ ଅଟା କ'ଣ କରିବା, ଆ ଦେହରେ ଡଷ୍ଟ କରିନେବା। ତାପରେ ଏଇଠି କ'ଣ କରିବା, ଏ ବେଟରଟିକୁ ପୁଣି ନେବା। ଦେଖନ୍ତୁ, ଫୁଲି ଯାଇଛି, ଟିକେ କ୍ଷୀର ବି ତା ସାଙ୍ଗରେ ମିଶି ଯାଇଛି। ଏବେ ପୁଣି କ'ଣ କରିବା, ଟିକେ ଇନୋ ପକାଇବା ଆଉ ଟିକେ କ୍ଷୀର ଦେଇକି ତାକୁ ଫର୍ମେଣ୍ଟ ହେବା ପାଇଁ ଛାଡ଼ିଦେବା। ଏଇଠି ମୁଁ ବେକ୍ ହେବା ପାଇଁ ଛାଡ଼ି ଦେଇଛି। 20-25 ମିନିଟ୍ ପରେ ଆପଣ ଗୋଟେ ଥର ଚେକ୍ କରିନେବେ ହେଲା କି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ତିଆରି ହେଇଯାଇଛି ଆମର ସେ କେକ୍ଟି। ଏବେ ଆମେ ଡିମୋଲ୍ଡ କରିବା ଆକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ହାତରେ ବି ଆପଣଙ୍କୁ ଦେଖାଉଛି ଧରିକି, ଆରାମସେ ବାହାରିଗଲା। ଦେଖନ୍ତୁ ଦେଖନ୍ତୁ, ମୁଁ ଏଠି ଗୋଟେ କାଟିକି ବି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସ୍ପଞ୍ଜି ହେଇଛି, ଆପଣମାନେ ଦେଖିପାରୁଥିବେ। ଆପଣ ଦେଖିପାରୁଛନ୍ତି କେତେ ସଫ୍ଟ ହେଇଛି। ଆପଣମାନେ ବି ବନାନ୍ତୁ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଆପଣଙ୍କର ହେଲା। ଆଉ ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। Thank you.